निर्गुणाय नमस्तुभ्यं सदोपया महेशुताजस्य प्रियतमा कामरूपी रक्षसन्तकारी रघुकुलनाथ नमते निरञ्जन हे निराकार प्रभु हे निराकार तब पाद पद्म तले कोटि जुहार मनोरम स्थान मृदुमलय सहित कोकिलार गान अतिभक्त भक्तमर हाहाकार शुभ कामना करिला आशा शैल पुत्री सर्वेशा जननी परा मम प्रिया चमन मैया तेन नारायणी सुता
କୌଣସି ଶ୍ଲୋକ ନାହିଁ ସପ୍ତାହ ମୋ ଚରଣୀ ମୋତେ ଗୋଟିଏ ପଦ ପ୍ରଶ୍ନ ପଚାରିକି ସିଧା ପେଣ୍ଡାଲକୁ ଆସିବେ। चलो देखा दासी जैया
ପସନ୍ଦ ଆପଣମାନେ ଶିବ ଆସିଲା ଯେ ଅଲଗା ପ୍ରକାର ଟିକେ ଅର୍ଘ୍ୟ ବନ୍ଦାଣ ହବ ଯୁଦ୍ଧ କ୍ଷେତ୍ରକୁ ଯେହେତୁ ଆପଣମାନେ ଯିବେ। ହଉ ଠିକ୍ ଅଛି, ସେତେବେଳେ ବନ୍ଦାପନା ହବ। ବର୍ତ୍ତମାନ ଆସନ୍ତୁ ଆମର ଶିବ ଠାକୁରେ ନୂଆ ହାତା ଶିବ ଠାକୁରେ ଗୋଟିଏ ପଦ ଶ୍ଲୋକ ଗାଇବେ, ଗୋଟିଏ ବନ୍ଦନା ପଡ଼ିକି ସିଧା ପାର୍ବତୀକି ଡାକିବେ। ଆସନ୍ତୁ ନୂଆ ହାତା ଶିବ ଠାକୁରେ ଆମର ମଞ୍ଚକୁ ଆସିବେ। ନୂଆ ହାତା ଶିବ